ନମସ୍କାର। ମୁଁ ଆଜି ପଞ୍ଚୁକ ବ୍ରତ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନମସ୍କାର କରିବେ ମୋ ମା, ଭଉଣୀ, ଭାଇମାନଙ୍କୁ। ଆପଣମାନେ ଜାଣିଥିବେ, ଆରମ୍ଭ ହୋଇଛି ପଞ୍ଚୁକର ବ୍ରତ। 5 ଦିନ, ଦଶମୀର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, 5 ଦିନ ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରାଯାଏ, ଯାହା ପଞ୍ଚୁକ ନାମକ ନାମର ପରିଚିତ। କିନ୍ତୁ ଏହି 5 ଦିନ ଭିତରେ ଭୁଲ କରନ୍ତୁ ନାହିଁ। ଯଦି କରିବେ, ତେବେ ଆପଣମାନେ ଜୀବନ ସାରା ଦୁଃଖ ଭୋଗିବାକୁ ପଡ଼ିଥାଏ। ସେ କାର୍ଯ୍ୟ କ'ଣ, ଆଜି ମୁଁ ଆପଣମାନଙ୍କୁ କହିବି। ପଞ୍ଚକର 5 ଦିନ ମହିଳାମାନେ ଭୋରୁ ଉଠି ନିତ୍ୟକାମ ସାରି ଭୋର ସକାଳ ତୁଳସୀ ଗଛ ମୂଳରେ ବିଭିନ୍ନ ଆକାରରେ ଝୋଟି ଦିଅନ୍ତି। ପଞ୍ଚକ ଏ ବର୍ଷ ସୋମବାର ଦିନ ପଡ଼ିଛି। ବହୁତ ଭଲ ଦିନ। ନକ୍ଷତ୍ର ଦୃଷ୍ଟିରେ ଦେଖିବାକୁ ଗଲେ ସୋମବାର ଆରମ୍ଭ ହୋଇଥିବା ପଞ୍ଚକ ଯେଉଁ ବାରରେ ବି ଆରମ୍ଭ ହୋଇଥାଏ, ଏଇଟା ମନେ ରଖନ୍ତୁ, ସୋମବାର ଆରମ୍ଭ ହୋଇଥିବା ପଞ୍ଚକ ବହୁତ ଲୋକଙ୍କ ପାଇଁ ବହୁତ ଭଲ। ମୁଖ୍ୟତଃ ସେଟା ହେଲା, ପଞ୍ଚକରେ ଯେଉଁ ସବୁ ଭୁଲ କରନ୍ତୁ ନାହିଁ। ଦେଖନ୍ତୁ, ପଞ୍ଚୁକରେ ଠାକୁରଙ୍କୁ ପୂଜା କରୁଛନ୍ତି, ଶୁଦ୍ଧ ନିଷ୍ଠାର ସହିତ ପୂଜା କରନ୍ତୁ। ବିନା ନ ଗାଧୋଇ କେବେ ବି ପୂଜା କରିବେ ନାହିଁ। ଆପଣମାନେ ନିର ଆଇଁଷ ଛାଡ଼ି ପୂଜା କରିବେ, ନହେଲେ ଆପଣମାନଙ୍କୁ ପାପ ଲାଗିପାରେ ବା ଜୀବନରେ ଖରାପ ପ୍ରଭାବ ପଡ଼ିପାରେ। ବର୍ଷକର ମୁଖ୍ୟ ଦିନ ହେଲା ପଞ୍ଚକର 5 ଦିନ। କାର୍ତ୍ତିକ ମାସ ଠିକ୍ 5 ଦିନ ପାଇଁ ଆସେ ପଞ୍ଚୁକ, ଯାହାକି ବହୁ ପୂଜା ପୂଜି କରିଥାନ୍ତି। କୌଣସି ଭଗବାନଙ୍କ ପୂଜା କରୁଛନ୍ତି, ନିଶ୍ଚୟ ମନ୍ତ୍ର ଉଚ୍ଚାରଣ କରୁଥିବେ। ଯଦି ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ମନ୍ତ୍ର ଗୁଡ଼ାକ ଆପଣମାନେ ଶୁଦ୍ଧ ନିଷ୍ଠାର ସହିତ କରନ୍ତୁ ଓ ପ୍ରଞ୍ଚଳ ଭାବରେ ଆପଣମାନେ କରିବେ। ଆପଣମାନେ ଅଧିକ ମନ୍ତ୍ର ଜାଣିନାହାନ୍ତି, ଆପଣ ଯାହା ଜାଣିଛନ୍ତି ତାହା କରିବେ। ସେଥିରେ ବି ସୁଫଳ ପାଇଥାଏ। ଭୁଲ କଠିନ ମନ୍ତ୍ର କରିବା ଅପେକ୍ଷା ସାଧାରଣ ମନ୍ତ୍ର ଜପି କରିପାରିବେ। ଆଉ ଆପଣମାନେ ସବୁବେଳେ ଜପ କରୁଥିବେ। ଯଦି ଏହି ସମୟରେ ମନ୍ଦିର ଯାଉଛନ୍ତି, ତାହା ମହାଦେବ ମନ୍ଦିରକୁ ଯାଉଛନ୍ତି, ଚେଷ୍ଟା କରନ୍ତୁ ଆପଣମାନେ ମନ୍ଦିର ଯିବେ, ବେଲପତ୍ର ଭଗବାନ ଉପରେ ଚଢ଼ନ୍ତୁ। ମହାଦେବ ଅଧିକ ଆଶୀର୍ବାଦ ଦେଇଥାନ୍ତି। ଯଦି ମନ୍ଦିରକୁ ଯାଉଛନ୍ତି, ତାହେଲେ ବିନା ସ୍ନାନ ନ କରି ଯାଆନ୍ତୁ ନାହିଁ। ପଞ୍ଚୁକ 5 ଦିନ ସ୍ତ୍ରୀ ଲୋକମାନେ ବହୁତ ନିଷ୍ଠାର ସହିତ ପାଳନ କରନ୍ତି। ଏହି ସମୟରେ ସ୍ତ୍ରୀ ଲୋକମାନଙ୍କୁ ବିଭ୍ରାଟ କରନ୍ତୁ ନାହିଁ। ଯାହା ମନରେ ଭକ୍ତି ଆସିଛି, ପଞ୍ଚୁକ କରିବାକୁ ଦିଅନ୍ତୁ। ସ୍ତ୍ରୀ ଲୋକମାନଙ୍କୁ କେବେ ବି ବାଧା ଦିଅନ୍ତୁ ନାହିଁ। ତାଙ୍କୁ ନିଷ୍ଠାର ସହିତ କରିବାକୁ ଦିଅନ୍ତୁ। ଆପଣଙ୍କ ଉପରେ ନେଗେଟିଭ୍ ପ୍ରଭାବ ପଡ଼ିଥାଏ। ଆପଣ ଜୀବନ ଛାରଖାର କରିଦେଇପାରେ। ଆପଣଙ୍କ ଜୀବନ ଛାରଖାର କରିଦେଇପାରେ। ପଞ୍ଚକରେ ଆପଣମାନେ ଭୁଲ କରନ୍ତୁ ନାହିଁ। ପଞ୍ଚକ ନିଷ୍ଠାର ସହିତ ପାଳନ କରନ୍ତୁ। ମୋର ଏଇ କଥା କହି ରଖୁଛି ଆପଣମାନଙ୍କୁ। ମୋର ବିଶ୍ୱାସ, ଆପଣମାନେ ଭଲରେ ପଞ୍ଚକ ପାଳନ କରନ୍ତୁ। ଆଉ ଶେଷ ଦିନ ଛାଡ଼ ଖାଇ ହେଉଛି, ଛାଡ଼ ଖାଇରେ ମଜାମସ୍ତି କରନ୍ତୁ। ମୋର ଏତିକି ଅନୁରୋଧ ଆଉ ଏତିକି କହି ରଖୁଛି। ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ।